ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ, ମୋ ସହିତ ଅଛନ୍ତି ଲିପା। ମୁଁ ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ ଲିପା ମିକ୍ସ ଟକ୍। ଦର୍ଶକ ବନ୍ଧୁ, ବହୁତ ଦିନ ହେଲାଣି ଆମେ କୌଣସି ରେସିପିକୁ ନେଇକି ଆସିନୁ। ଆଜି କାହିଁ ଇଚ୍ଛା ହେଲା, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଦେଶୀ ଷ୍ଟାଇଲରେ ଗୋଟେ ମାଛକୁ କଷିକି ଆମେ ରିସିଭ୍ କରିବୁ। ସେଥିପାଇଁ ତା ଆଗରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ସମସ୍ତଙ୍କ ପରିବାର ମାନେ ଖୁସିରେ ରୁହନ୍ତୁ, ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ ଏବଂ Happy New Year to all. Okay, show ଆଜି ଆମେ ଗୋଟେ ବଢ଼ିଆ ଦେଶୀ ଷ୍ଟାଇଲରେ, ଦର୍ଶକ ବନ୍ଧୁ, ଆମେ ଗୋଟେ ରେସିପି ବନେଇବୁ ଆଜି, ଯେଉଁଟାକି ବହୁତ ଆପଣଙ୍କର ମନ ପସନ୍ଦ, ଯେଉଁଟାକି ଆପଣମାନେ ଜାଣିଥିବେ, ଚିକେନକୁ ଆମେ ଯେତେବେଳେ, କଞ୍ଚା ଚିକେନକୁ ଯେତେବେଳେ ଆମେ କଷିକି କରନ୍ତି, ସେଇଭଳି ଭାବରେ ମାଛକୁ ବି ମଧ୍ୟ ଆମେ କରିପାରିବା। ସେଇଭଳି ଭାବରେ ଆମେ ମାଛକୁ କିଭଳି ଭାବରେ କଟାଯାଇଛି, ତାର ପିସ୍ ଏବଂ ତା ସହିତ କ'ଣ କ'ଣ ମସଲା, ସବୁ ଜିନିଷ ଆମେ ନେଇଯାଇଛୁ। ଓକେ, ଚାଲ ଏବେ ଆମେ ଟିକେ କିଚେନ୍ ରୁମ୍କୁ ଯିବା, ଦେଖିନେବା ଆମ ରେସିପି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ସବୁ ନିଆଯାଇଛି। ଓକେ ତ ବନ୍ଧୁ, ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ରଖାଯାଇଛି। ମୁଁ ଗୋଟେ ଗୋଟେ ଏବେ କହିବି। ଯେମିତି ଆପଣଙ୍କର ଦେଖୁଥିବେ, ଚିକେନକୁ କେମିତି ଆପଣ ମସଲାରେ କଷିକି କରନ୍ତି, କଞ୍ଚା ଚିକେନକୁ, ସେଇଭଳି ଭାବରେ ଛୋଟ ଛୋଟ ପିସ୍ ଆପଣ ଦେଖିପାରୁଥିବେ ମାଛ ଗୁଡ଼ିକୁ ଆମେ କରାହେଇଛି। ଏଇ ଛୋଟ ଛୋଟ ପିସ୍କୁ ସେମିତି ମସଲାରେ କଷିକି କରାହବ ଆଜି ତରକାରୀଟା। ଓକେ, ତ ସେଥିପାଇଁ ଆମେ ତାକୁ ନାଁ ଦେଇଛୁ ମାଛ କଞ୍ଚା କଷା। ଓକେ, ତ ସେଥିପାଇଁ ଆମେ ନେଇଛୁ 500 ଗ୍ରାମ ମାଛ, ଦହି 2 ଚାମଚ, ଗୋଟେ କଟା ମାନେ ଧନିଆ ପତ୍ର ଟିକେ ନେଇଛୁ, ଦେଶୀ, ପିଓର ଦେଶୀ ଧନିଆ ପତ୍ର, ଏବଂ ଗୋଟେ ବଡ଼ ଟମାଟର, 2ଟା ବଡ଼ ପିଆଜ ଏବଂ ଚାରିଟା କଞ୍ଚା ଲଙ୍କା, ଆଉ 15ରୁ 20 ଗ୍ରାମ ଆପଣଙ୍କର ରହିଛି ଅଦା, ଆଉ 3ରୁ 4ଟା ଛୋଟ ଛୋଟ ଆଳୁକୁ ଯେମିତି ଆପଣ ଚିକେନରେ କାଟିକି ପକାନ୍ତି, ସେଇଭଳି ଭାବରେ ଏଇଟା ସେମିତି କଟା ହେଇଛି। ଏବଂ ତା ସହିତ ରହିଛି ଏଇଟା ଆପଣଙ୍କର ଆମର ରସୁଣଟା 15ରୁ 20 ଗ୍ରାମ ନେଇଛୁ ଏବଂ ଶୁଖିଲା ଡାଲଚିନି, ତେଜପତା, ଜିରା, ବ୍ଲାକ୍ ପେପର ଆଣ୍ଡ ଲଙ୍ଗ। ଓକେ, ଏବଂ ତା ସହିତ ରହିଛି ଏଇଟା ଆପଣଙ୍କର ଲେମ୍ବୁ, ଗୋଟେ ବଡ଼ ଫାଳ ନେଇଛୁ, ଯେଉଁଟାକି ଏଇଟା ଆପଣଙ୍କର ମାଛ ସହିତ ମ୍ୟାରିନେଟ୍ ହେବ। ଠିକ୍ ଅଛି। ଏବଂ ତା ସହିତ ଆମେ ନେଇଛୁ ଡ୍ରାଏ ମସଲାରେ, ଯେଉଁଟାକି ପିଓର ଦେଶୀ ଧନିଆ ଗୁଣ୍ଡ, ଯେଉଁଟାକି ଆମେ ନିଜେ ଘରେ ଭାଜିକି କରିଛୁ, ଏବଂ ଦେଶୀ ଜିରା ଗୁଣ୍ଡ। ଓକେ, ଏବଂ ତା ସହିତ ଯେଉଁଟାକି ଗରମ ମସଲା, କସ୍ତୁରୀ ମେଥି, ଏଇଟା ହେଉଛି ଆପଣଙ୍କର ଲାଲ ମିର୍ଚି, ଯେଉଁଟାକି କଲର୍ ଟିକେ କରିବ, କାଶ୍ମୀରୀ ଲାଲ ମିର୍ଚି। ଏଇଟା ହେଉଛି ରାଗଟା ଟିକେ ସେଥିପାଇଁ କମ୍ ନେଇଛୁ। ଏଇଟା ହେଉଛି ଗୋଟେ ସ୍ପୁନ୍, ଏଇଟା ହାଫ୍ ସ୍ପୁନ୍। ଓକେ, ଏବଂ ତା ସହିତ ହଳଦୀ ନେଇଛୁ। ହଳଦୀ ଆପଣଙ୍କର ଯେତେବେଳେ ମସଲା କଷାଲା ବେଳେ ପଡ଼ିବ। ଏବଂ ମାଛକୁ ଏବେ ଆମେ ଟିକେ ମ୍ୟାରିନେଟ୍ କରିବା, ଯେଉଁଟାକି ଲେମ୍ବୁ, ଲୁଣ ଆଉ ହଳଦୀ। ଓକେ, ଏବଂ ତା ସହିତ ନେଇଛୁ ଆମର ସ୍ୱାଦ ଅନୁସାରେ ଲୁଣ ପକାହେବ। ଏବଂ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟା ଡବଲ୍ ହିରୋଇନ୍, ସୋରିଷ ତେଲ ଆମେ ନେଇଛୁ ଏଇ ରେସିପିଟାରେ କରିବା ପାଇଁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ, ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ସବୁ ପାଖରେ ଥୁଆ ହେଇଛି, ଆପଣ ଭଲ ଭାବରେ ଦେଖିନିଅନ୍ତୁ। ଓକେ ଦର୍ଶକ ବନ୍ଧୁ, ଏବେ ଆମେ ମାଛକୁ ଟିକେ ହଳଦୀ ସହିତ, ଲେମ୍ବୁ ଲୁଣ ସହିତ ମ୍ୟାରିନେଟ୍ କରିନେବା। ଠିକ୍ ଅଛି। ଆପଣ ଯେଉଁ ଫାଳ ଲେମ୍ବୁଟା ନେଇଥିଲେ, ସେ ଫାଳଟା ଲେମ୍ବୁଟାକୁ ଏଥିରେ ଆପଣ ଟୋଟାଲ ଦେଇଦେବେ। ଓକେ, ଦେଖିପାରୁଥିବେ। ଓକେ, ଗୋଟେ ଫାଳ ଲେମ୍ବୁ ଦିଆ ହେଇଗଲା। ତାପରେ ଆପଣ ଟିକେ ଗୋଟେ ସ୍ପୁନ୍, ଛୋଟ ଚାମଚ ଲୁଣ ଦେଇଦେବେ। ଠିକ୍ ଅଛି। ତାପରେ ଆପଣ ଯେଉଁ ରଖିଥିଲେ ହଳଦୀ, ହଳଦୀ ଟିକେ ଆପଣ ଦେଇଦେବେ। ଠିକ୍ ଅଛି। ଦେଇ ସାରିଲା ପରେ ତାକୁ ଭଲ କରି ହାତରେ ମ୍ୟାରିନେଟ୍ କରିଦେବେ। ଦେଖନ୍ତୁ, ଭଲ ଭାବରେ ତାକୁ ମ୍ୟାରିନେଟ୍ କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ଆମର ପୁରା କେତେ ଛୋଟ ଛୋଟ ପିସ୍ ଆମେ ନେଇଛୁ। ଯେମିତି ଚିକେନ୍ ଆମେ ନିଅନ୍ତି, ଛୋଟ ଛୋଟ ପିସ୍ ପୁରା କରାହେଇଛି। ଆପଣ ଦେଖିପାରୁଥିବେ ଛୋଟ ଛୋଟ ଚିକେନ୍ ପିସ୍, କାରଣ ଆମେ ଏଇଟା ଚିକେନ୍ ଷ୍ଟାଇଲ୍ର କରାହେଇଛି। ଓକେ, ଏଇଭଳି ଭାବରେ ତାକୁ 10ରୁ 15 ମିନିଟ୍ ଆମେ ତାକୁ ରଖିଦେବା। ଦର୍ଶକ ବନ୍ଧୁ, ଆମେ ଆମର ମସଲାକୁ ଏବେ ରେଡ଼ି କରିନେବା। ଦେଖନ୍ତୁ, ସେଇ ରସୁଣ ଗୁଡ଼ାକ ନେଇ ନେବା, ତା ସହିତ ଯେଉଁ ଅଦା ଥିଲା ତାକୁ ବି କରିନେବା ଏକାଠି, ଏବଂ ତା ସହିତ ଦୁଇଟି କଞ୍ଚା ଲଙ୍କା ଦେବା। ଦେଖ, ଏଇ ଦୁଇଟି କଞ୍ଚା ଲଙ୍କା ଦେବା, ଆଉ 2ଟା ପିଆଜରେ ପଡ଼ିବ କଞ୍ଚା ଲଙ୍କା, ଏବଂ ସେ ଯେଉଁ କଟା ଧନିଆ ଥିଲା, ତାକୁ ମଧ୍ୟ ଟିକେ ମସଲାରେ ଦେଇଦେବା। ଏବେ ଦର୍ଶକ ବନ୍ଧୁ, ଆମ କଡ଼ାଟା ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ନେଇ ନେବା। ବାସ୍ ବାସ୍ ବାସ୍, ଏବେ ଆମେ ସୋରିଷ ତେଲ ନେଇଗଲା। ଏବେ ଆମେ ୱେଟ୍ କରିବା ସୋରିଷ ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ। ଏବେ ଦର୍ଶକ ବନ୍ଧୁ, ତେଲଟି ଗରମ ଆସିଲାଣି। ଏବେ ଆମେ ଶୁଖିଲା ତେଜପତା ପକାଇଦେବା। ଫୁଟି ଆସିବା ସମୟରେ ଏବେ ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଏବେ ତାକୁ ଭଲ କରି ଟିକେ ମିକ୍ସ କରିଦେବା। ଏବେ ଆମେ କଟା ହେଇଥିବା ପିଆଜକୁ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବଂ ପିଆଜଟି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ତେଲରେ ଫ୍ରାଏଡ଼୍ କରିବା। ପିଆଜଟି ଟିକେ ସିଝିବା ପାଇଁ ହେଲେ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଜଲ୍ଦି ଜଲ୍ଦି ଏମିତି ପିଆଜଟା ସିଝିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକେ ଟିକେ ଲାଲ ହେଇ ଆସିଲାଣି ହାଲକା ହାଲକା। ଆଉ କିଛି ସମୟ ଛାଡ଼ିଦେବା, ପୁଣି 2 ମିନିଟ୍। ଏବେ ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଆମର ଏଇଟା ପୁରା ଲାଲ ହେଇ ଆସିଲାଣି, ଟିକେ ବ୍ରାଉନ୍ ହେଇ ଆସିଲାଣି। ଏଇ ସମୟରେ ଆମେ ଟିକେ କଟା ଧନିଆ ପତ୍ର ଦେଇଦେବା ହାଲକା। ଆଉ ଟିକେ ଦିଅ, ବାସ୍ ବାସ୍। ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ୟା ପରେ ଆପଣଙ୍କର ଯେଉଁ ଅଛି ଆପଣଙ୍କର ପେଷ୍ଟ, ଯେଉଁଟା ଆମେ ବନେଇଥିଲେ, ରସୁଣ, ଅଦା, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ପେଷ୍ଟ, ତାକୁ ଏବେ ଆଡ଼୍ କରିନେବେ। ସୁନ୍ଦର ଭାବରେ ତାକୁ ଆଡ଼୍ କରିନେବେ। ଦେଖିଲେ କିଭଳିଆ ଗ୍ରୀନ୍ କଲର୍ ହେଇ ଆସିଲାଣି। ଏଇଭଳି ଭାବରେ ତାକୁ ଭଲ ଭାବରେ ମିକ୍ସ କରିନେବେ ଏବଂ ଭଲ ଭାବରେ ଟିକେ ମସଲାଟାକୁ ଭଲସେ କଷିବେ। ଏବେ ଆମେ ମସଲା ଗୁଡ଼ିକୁ ଆଡ଼୍ କରିବା, ଶୁଖିଲା ମସଲା ଗୁଡ଼ିକୁ। ଏବେ ପ୍ରଥମେ ଆମେ ଧନିଆ ପତ୍ର, ଧନିଆଟାକୁ ପକାଇଦେବା। ତାପରେ ଲାଲ ଚିଲି ପାଉଡ଼ରଟାକୁ ପକାଇବା। ତାପରେ ହଳଦୀ ପକାଇଦେବା ଏବଂ ତାପରେ ରାଗ ମସଲାଟା ପକାଇଦେବା ଏବଂ ଜିରା ଏବଂ କସ୍ତୁରୀଟା। ଏଇଟା ହେଉଛି ଆପଣଙ୍କ ଗରମ ମସଲାଟା, ହେଲା। କାରଣ ଶେଷ ବେଳକୁ ଆମର କୌଣସି ମସଲା ନଥିବ ପକାଇବା ପାଇଁ, ତେଣୁକରି ସବୁ ଆଟ୍ ଏ ଟାଇମ୍ରେ ଏକାଥରରେ ପକାଇଦେବା। ଠିକ୍ ଅଛି। ଏବେ ତାକୁ ଭଲ ଭାବରେ ମସଲା ସହିତ ତାକୁ ମିକ୍ସ କରିନେବେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଯେଉଁ ମସଲା ଏବଂ ସେଥିରେ ଯେଉଁ ପାଣି ଥିଲା, ଏବେ ଆମେ ସେଥିରେ ଟିକେ ଦେଇଦେବା, ନହେଲେ ତଳ ପଟୁ ଲାଗିଯିବ। ଦେଖନ୍ତୁ, ଦିଅ ଟିକେ ପାଣି, ଟିକେ ଦିଅ, ବାସ୍। ଏଇ ପାଣିରେ ଆମେ ଏଇଖିନା କଷିବା ମସଲା। ଏତିକି ପାଣି ବହୁତ। ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାଟା ଟିକେ ଲାଲ ହେଇ ଆସିଲାଣି। ଏବେ ଆମେ ତାକୁ ଦହିଟାକୁ ଦେଇଦେବା। ଏବେ ଭଲ ଭାବରେ ତାକୁ ଦହିଟାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି ଲିପା। ସୁନ୍ଦର ନୂଆ ରେସିପି। ଆପଣମାନେ ବି ଏଇଟାକୁ ବଢ଼ିଆ ସେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏବଂ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ରହିବ। ତାକୁ ମିକ୍ସ କଲା ପରେ ଏବଂ ଆପଣଙ୍କର କଟା ହେଇଥିବା ଯେଉଁ ଟମାଟର ଗୋଟାଟା, ସେଇଟା ସମ୍ପୂର୍ଣ୍ଣ ଭାବରେ ଦେଇଦେବେ। ଦେଇସାରିଲା ପରେ ତାକୁ ସୁନ୍ଦର ଭାବରେ, ଗୋଟା ଟମାଟର ଥାଉ, କିଛି ପ୍ରୋବ୍ଲେମ୍ ନାହିଁ, ଏଭଳି ଭାବରେ ତାକୁ ମିକ୍ସ କରିଦେବା। ଏବେ ଦର୍ଶକ ବନ୍ଧୁ, ଦେଖନ୍ତୁ ମସଲାଟା ହେଇ ଆସିଲାଣି। ଏବେ ଆମେ ତାକୁ କଟା ହେଇଥିବା ଆଳୁ ଗୁଡ଼ିକୁ ଭଲ ଭାବରେ ଦେଇକି ମସଲା ସହିତ କଷିଦେବା। ଏଇଭଳି ଭାବରେ ଆପଣ ମସଲାକୁ ଆଳୁ ସହିତ କଷିଦେବେ ଏବଂ ଲିପା, ଟିକେ ପାଣି ଦେଇଦେବା। ଟିକେ ପାଣି ଆଣିଲ। ଏଭଳି ଭାବରେ ଆଳୁକୁ ଭଲ ଭାବରେ ଦେଇକି ତାକୁ ମିକ୍ସ କରିବେ। ମିକ୍ସ କଲା ପରେ 2ରୁ 3 ମିନିଟ୍ ଛାଡ଼ିବେ। ସେ ଟିକେ ଫୁଟି ଆସିଲା ପରେ ତାପରେ ଆମେ ଦେଖିବା ମସଲାଟା ଆଳୁ ସହିତ କିଭଳି ଭାବରେ ମ୍ୟାରିନେଟ୍ ହେଇକି ମସଲା ଆଳୁ ସହିତ ଲାଗୁଛି କି ନାହିଁ ଦେଖିବା। ଏବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଳୁ ସହିତ ମସଲା ବଢ଼ିଆ ସୁନ୍ଦର ଭାବରେ ଗୋଟେ ବଢ଼ିଆ ସେ ସିଝି ଆସିଲାଣି। ମସଲା ବି ଠିକ୍ ଭାବରେ କଷି ହେଇଗଲାଣି। ଏବେ ଆମେ ଏଇ କଷା ମସଲାରେ ମାଛକୁ ଆଡ଼୍ କରିବା। କଞ୍ଚା ମାଛ ଯେଉଁ ମ୍ୟାରିନେଟ୍ କରିଥିଲି, ଯେଉଁ ମାଛ, ସେ ମାଛକୁ ଆଡ଼୍ କରିନେବା। ଓକେ, ଏବେ ଆପଣ ମାଛକୁ ମସଲା ଦ୍ୱାରା ବଢ଼ିଆ ସେ ମିକ୍ସ କରିନେବେ। ଏଭଳି ଭାବରେ ଭଲସେ ମିକ୍ସ କରିନେବେ, ଯେମିତି ଚିକେନକୁ ଆପଣ ମିକ୍ସ କରନ୍ତି ମସଲା ମାଧ୍ୟମରେ, ଏଭଳି ଭାବରେ ମିକ୍ସ କରନ୍ତି। ଓକେ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ କିଭଳି ଭାବରେ ଲାଲ ଲାଲ କଲର୍ ହେଇଗଲାଣି। ଏଇଭଳି ଭାବରେ ତାକୁ କଷୁଥିବେ ମଝିରେ ମଝିରେ, ଗୋଟେ ଗୋଟେ ମିନିଟ୍ ଛାଡ଼ିଲା ପରେ। ଦେଖନ୍ତୁ, ବେଶୀ ସମୟ କଷିଲେ ମାଛ ବି ଛାଡ଼ିଯିବ ସେ ମସଲାରେ। ଆପଣ ଧୀରେ ଧୀରେ, ମାନେ ଦେଖିକି ଟିକେ ତାକୁ କଷିବେ, ଠିକ୍ ଅଛି? ଓକେ, ଦେଖିପାରୁଥିବେ। କଷିଲା ପରେ ଏଇଭଳି ଭାବରେ ତାପରେ ଆପଣଙ୍କର ପାଣି ଦେଇଦେବେ। ଆପଣଙ୍କର ଯେତିକି ଆବଶ୍ୟକ ପାଣି ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଇଦେବେ, ଠିକ୍ ଅଛି? ଦେଖନ୍ତୁ ଦର୍ଶକ ବନ୍ଧୁ, ମାଛ ପିସ୍କୁ ଦେଖନ୍ତୁ। ଏଭଳି ଭାବରେ ଆମେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଫୁଟିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ମାଛ ତରକାରୀ ପୁରା ଫୁଟି ଆସିଲାଣି। ପିସ୍ ଗୁଡ଼ାକୁ ଟିକେ ଦେଖିନେବା। ପିସ୍ ଗୁଡ଼ାକ ବି ହେଇଗଲାଣି। ଦେଖିପାରୁଥିବେ, ପିସ୍ ଗୁଡ଼ାକ ବି ଠିକ୍ ଠାକ୍ ଅଛି, ଫିଟିନି। ଓକେ, ଏଭଳି ଭାବରେ ହେଇ ଆସିଲାଣି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ହେଇଛି। ତରକାରୀଟା ପୁରା ଚିକେନ୍ ଷ୍ଟାଇଲ୍ ହେଇଯିବ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ବନ୍ଧୁ, ଦେଖନ୍ତୁ ମାଛରେ କି ସୁନ୍ଦର ଭାବରେ କଲର୍ ହେଇଛି। ୟା ପରେ ଆମେ କଟା ହେଇଥିବା ଧନିଆ ପତ୍ରକୁ ଚାରିପଟ ବୁଲେଇକି ପକେଇ ନେବା, କାରଣ ଆର ଫ୍ଲେଭରଟା ଗୋଟେ ବଢ଼ିଆ ସୁନ୍ଦର ଫ୍ଲେଭର ଆସିବ, ହେଲା। ୟା ପରେ ସୁନ୍ଦର ଭାବରେ ଟିକେ ବୁଡ଼େଇ ଦେବା। ଓକେ, ଏବେ ଦେଖନ୍ତୁ କଞ୍ଚା ଫିସ୍ କରି ରେଡ଼ି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ହୋପ୍ ଆମର ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କୁ ଯାହା ବି ଲାଗିବ ନିଜେ ଘରେ ତିଆରି କରିସାରିଲା ପରେ ଏହାର ମତାମତ ଆପଣ ନିଶ୍ଚୟ ଦେବେ। ଏବେ ଦେଖନ୍ତୁ ସୁନ୍ଦର ଭାବରେ ରେଡ଼ି ହେଇଛି ତରକାରୀ। ଏବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ମାଛ ଯେଉଁ କଞ୍ଚା ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। କିନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ବି ଘରେ ଏଇଭଳି ଭାବରେ ରେସିପି ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଏବଂ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯଦି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥାଏ। ସୋ thank you. ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କିଭଳି ଭାବରେ ଆମେ ଯେଉଁ କଞ୍ଚା ଚିକେନରେ ଯେଉଁ ରେସିପିଟା ଆଜି ବନେଇଲୁ, ବହୁତ ସୁନ୍ଦର ଟେଷ୍ଟ ଥିଲା। ଆପଣମାନେ ବି ଏ ରେସିପିଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୁଁ ଆଶା କରେ। ସୋ ଧନ୍ୟବାଦ ରହିଲୁ, ପୁଣି ଦେଖାହେବ ଆଉ ଏକ ରେସିପିକୁ ନେଇକି।